ନାଇଁ, ନିଶ୍ଚିତ ଭାବେ ଇସ୍ତଫା ପରେ ଲୋକପ୍ରିୟତା ବଢ଼ିଛି ସେ କଥା ନୁହେଁ। ଇସ୍ତଫା ପୂର୍ବରୁ ମଧ୍ୟ ଲୋକପ୍ରିୟତା ଥିଲା, ଇସ୍ତଫା ପରେ ମଧ୍ୟ ଭରସା ଅଛି ଏକ ରାଷ୍ଟ୍ର ନେତାଙ୍କ ସାଙ୍ଗରେ। ଏବଂ ଯେଉଁଭଳି ଭାବେ, ଯେଉଁ ପରିସ୍ଥିତିରେ ଯୁବକମାନଙ୍କର କଥାକୁ ନେଇକି ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ ଚେହେରା ଏବଂ ଏ କଥାକୁ ନେଇକି ଯୁବକମାନେ ଆଗକୁ ଯିବେ, ଯୁବକମାନଙ୍କର କୌଣସି କାର୍ଯ୍ୟକ୍ରମରେ ସାଲିସ କରାଯିବ ନାହିଁ, ଯୁବକମାନଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ ସାଲିସ କରାଯିବ ନାହିଁ, ଏ କଥାକୁ ଆଧାର କରି ଯେତେବେଳେ ଏକ ଶ୍ରେଷ୍ଠ ନେତୃତ୍ୱ ନିଜ ପଦବୀରୁ ରେଜିଗ୍ନେସନ୍ ଦେଇଥାନ୍ତି ବା ନିଜ ପଦବୀରୁ ଇସ୍ତଫା ନେଇ ଦେଇଥାନ୍ତି, ସିଏ ସେତେବେଳେ ଆଉ ବ୍ୟକ୍ତି ବିଶେଷ ହେଇନଥାନ୍ତି, ସିଏ ଏକ ଅନୁଷ୍ଠାନ ପାଲଟି ଯାଇଥାନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ କଥା ରାଜ୍ୟର ଏ ଦେଶର ପୂର୍ବତନ ଶିକ୍ଷାମନ୍ତ୍ରୀ କହିଲେ, ଦେଶ ସର୍ବୋପରି, ଦେଶ ପାଇଁ ସବୁ କଥାରେ ଦେଶକୁ ଆଧାର କରି ବା ଦେଶକୁ ଉପରେ ରଖି ଦେଶର ସାଙ୍ଗରେ କୌଣସି କଥାରେ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଦେଶ ସର୍ବୋପରି, ଦେଶ ଏକ ନମ୍ବର, ତାପରେ ଶେଷରେ ବ୍ୟକ୍ତି ବିଶେଷ ହେଇଥାଇପାରେ। ଆଜି ସେ ଗତକାଲି ଶିକ୍ଷାମନ୍ତ୍ରୀ ଥିଲେ, ଆଜି ଆଉ କିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଗାମୀ ଦିନରେ ଆଉ କିଏ ଶିକ୍ଷାମନ୍ତ୍ରୀ ହେବ। ଶିକ୍ଷାମନ୍ତ୍ରୀ ହେବା ବଡ଼ କଥା ନୁହେଁ, ଦେଶ ମୋର ସର୍ବୋପରି ଆମ ସମସ୍ତଙ୍କର। ଏବଂ ଏ କଥା ମଧ୍ୟ ମୁଁ ସମସ୍ତ ଯୁବକ ଭାଇମାନଙ୍କୁ, ଯୁବକ ଭଉଣୀମାନଙ୍କୁ ଏ କଥା ମଧ୍ୟ କହୁଛି, ଯେଉଁମାନେ ଜେନ୍ଜି ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ଭିତରେ ମନରେ ଗୋଟିଏ ଭାବ ରହିବା କଥା, ଦେଶ ଆମର ସର୍ବୋପରି। ଦେଶ ଜାଗ୍ରତ ରହିଲେ, ଦେଶ ଆଗରେ ରହିଲେ ଆମେ ସମସ୍ତେ ବଞ୍ଚିବା ବା ଦେଶକୁ ଆଗକୁ ନେବା। ତେଣୁ ଏ ଯେଉଁ ଉକ୍ତି, ନିଶ୍ଚିତ ଭାବେ ଏ ଏକ ପ୍ରେରଣାଦାୟୀ ହେବ ଯୁବ ସମାଜ ପାଇଁ, ସମଗ୍ର ରାଷ୍ଟ୍ର ପାଇଁ ଏକ ପ୍ରେରଣାଦାୟୀ କଥା ହେବ। ଏବଂ ଯେଉଁ କଥାକୁ ନେଇକି ସେ ଇସ୍ତଫା ଦେଇଛନ୍ତି, ମୁଁ ଭାବୁଛି ତାଙ୍କର ସମ୍ମାନ ଆହୁରି ଉପରକୁ ଯାଇଛି। ସାରା ଦେଶବାସୀ ଗତକାଲି ଆପଣମାନେ ପାର୍ଲାମେଣ୍ଟରେ ଦେଖିଥିବେ, ଆଜି ବିମାନ ବନ୍ଦରରେ ଦେଖନ୍ତୁ, ଧୀରେ ଧୀରେ ଜନସମାଗମ ବୃଦ୍ଧି ପାଉଛି। ଏବଂ ଏ କଥାରେ ଦୁଇଟି ସଂଯୋଗ କହିବି। ପ୍ରଭୁ ଆମର ଆରାଧ୍ୟ ଦେବତା କାଲି ନୀଳାଦ୍ରି ବିଜେ କରିଛନ୍ତି, ତାଙ୍କର ଶ୍ରୀମନ୍ଦିରକୁ ଯାଇଛନ୍ତି। ଏପଟେ ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନ, ଏ ମାଟିର ପୁଅ ଆଜି ପୁଣି ଓଡ଼ିଶା ମାଟିକି ଫେରୁଛନ୍ତି। ଏ ଆମ ପାଇଁ ମଧ୍ୟ ଏକ ସୁଖଦ ଖବର। ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କ ସମ୍ମାନ ପାଇଁ, ତାଙ୍କର ନୈତିକତା ଆହୁରି ଆଗକୁ ଯାଉ, ତାଙ୍କ ସିଏ ଯେଉଁ ପ୍ରେରଣା ଦେଉଛନ୍ତି ଯୁବ ସମାଜକୁ, ଆହୁରି ତାଙ୍କର ମନୋବଳ ବୃଦ୍ଧି ହେଉ, ଏଇଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ପହଞ୍ଚିଛୁ।